ହୋଟେଲ ଭିତରେ ରଙ୍ଗୀନ ହେଉଛି ରାତି, ଚାଲିଛି ଖୁଲମଖୁଲା ଦେହ ବେପାର। ବନ୍ଦ ଘର ଭିତରୁ ଉଦ୍ଧାର ହେଲେ ଯୁବକ ଓ ଯୁବତୀ। ତିନି ଯୁବତୀଙ୍କ ସହ ତିନି ଯୁବକଙ୍କୁ ଗିରଫ କଲା ପୋଲିସ। ଜବତ ହେଲା କିଛି ମେଡିସିନ ସହ ଆପତ୍ତିଜନକ ସାମଗ୍ରୀ। ଏ ହେଉଛି ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ନିକଟରେ ଥିବା ରୟାଲ ପ୍ୟାଲେସ ହୋଟେଲ, ଯେଉଁଠି ଚାଲିଥିଲା ସେକ୍ସ କାରବାର। ତିନି ଜଣ ଯୁବକଙ୍କ ସହ ତିନି ଜଣ ଯୁବତୀଙ୍କୁ ଗିରଫ କରିଥିଲା ପୋଲିସ। ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ର ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି, ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ ଅଣ୍ଡରରେ ଅଛି, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ମଧ୍ୟ କିଛି ପୋଲିସର ମଧ୍ୟ ହାତ ରହୁଛି, କାରଣ ସେଠି ନହେଲେ ମଧ୍ୟ ଏଠି ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି, ଧାମନଗର ହେଉ କି ଧୂସରୀ ହେଉ, ମାନେ ଆରଡ଼ି ପୋଲିସ ଜାଣିପାରିଲାନି। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଧାମନଗର SDPO ଏବଂ ଧୂସରୀ IAS ଯାଇକି ଚଢ଼ଉ କଲେ। ତ ଏହିପରି ବହୁତ ଘଟଣା ହେଉଛି, ସ୍ଥାନୀୟ ପୋଲିସର ସହଯୋଗ ରହୁଛି ସେ ଦିଗରେ, ଯେଉଁ ସେକ୍ସ ରାକେଟ୍ ଅଧିକ ରହୁଛି, ଏବଂ ଏଥିରେ କିଛି ଦଲାଲ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଏକୁ ନେଇ ମଧ୍ୟ ଆମେ ଅଭିଯୋଗ ମଧ୍ୟ ବାରମ୍ବାର କରିଛୁ। ତେବେ ଉଦ୍ଧାର ହୋଇଥିବା ଯୁବକ ଓ ଯୁବତୀଙ୍କ ମଧ୍ୟରେ ଯାଜପୁର ଅଞ୍ଚଳର ଦୁଇ ଯୁବକଙ୍କ ସହିତ ଦୁଇ ଯୁବତୀ ଓ ଭଦ୍ରକ ଅଞ୍ଚଳର ଜଣେ ଯୁବକଙ୍କ ସହିତ ଜଣେ ଯୁବତୀଙ୍କୁ ଧୂସରୀ ପୋଲିସ ଅଟକ ରଖିଛି। ଏ ନେଇ ଧାମନଗର ଉପକଣ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ଜଣେ ହୋଟେଲ କର୍ମଚାରୀ ମଧ୍ୟ ଅଟକ ଅଛନ୍ତି। ତଦନ୍ତ ପରେ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ମାନେ ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି, ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପ୍ୟାଲେସ ହୋଟେଲ, ସେ ହୋଟେଲରେ ଖବର ପାଇଲୁ। ତା'ପରେ ଆମେ ଯାଇକି ସବୁ ରେଡ୍ କଲୁ, ରେଡ୍ କରିବାରେ ତିନି ଜଣ ଝିଅ ତିନି ଜଣ ପୁଅ ଅଟକ ଅଛନ୍ତି, ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ ନିଆଯିବ ତଦନ୍ତ ଚାଲିଛି। ଖବର ଅନୁଯାୟୀ ଆରଡ଼ି ଫାଣ୍ଡି ନିକଟରେ ଥିବା ହୋଟେଲ ରୟାଲ ପ୍ୟାଲେସରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ଦୀର୍ଘ ଦିନ ହେବ ଅଭିଯୋଗ ହୋଇ ଆସୁଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧୂସରୀ ଥାନା ପୋଲିସ ହୋଟେଲରେ ଚଢ଼ାଉ କରିଥିଲା। ଏହି ସମୟରେ ହୋଟେଲରୁ ତିନି ଜଣ ଯୁବକ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କଠାରୁ କିଛି ମେଡିସିନ ସହ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ବଙ୍ଗୀୟ ଯୁବତୀମାନେ ଯେଉଁ ଆସୁଛନ୍ତି ବାଂଲାଦେଶରୁ ଏବଂ ୱେଷ୍ଟବେଙ୍ଗଲରୁ, ଏହାର ଯେଉଁ ଚେର ଲମ୍ବିଛି, ଏଥିପାଇଁ କିଛି ମାତ୍ରାରେ ପୋଲିସର ଉଦାସୀନତା ଦାୟୀ ରହୁଛି ବୋଲି ଆମେ ଅନୁଭବ କରୁଛୁ। ଏବଂ କେବଳ ଏ ଜିନିଷ ତାଙ୍କ ମାଧ୍ୟମରେ ହୋଇପାରିବନି, ଅନ୍ୟମାନେ ଏହାର ଦଲାଲ ଅଛନ୍ତି, ଯେଉଁମାନେ କି ଲାଭ ନେଉଛନ୍ତି, ଉପକୃତ ହେଉଛନ୍ତି, ଯେଉଁଟାକି ସଭ୍ୟ ସମାଜ ପାଇଁ ଏକ ଲଜ୍ଜାର କଥା। ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଛି ସେକ୍ସ କାରବାର, ହୋଟେଲ ଭିତରୁ ଉଦ୍ଧାର ହେଉଛନ୍ତି ଦେହଜୀବୀ। ତେବେ ଏହି ଦେହଜୀବୀଙ୍କ ପଛରେ କିଏ? ତାଙ୍କୁ ଆଗାମୀ ଦିନରେ ଭଦ୍ରକ ପୋଲିସ ଲୋକଙ୍କ ସାମ୍ନାକୁ ଆଣିବ, ନା କେବଳ ଦେହଜୀବୀଙ୍କୁ ଧରି ପୋଲିସ ବାହାବା ନେବ? ଧାମନଗର ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।